ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଗାର୍ଲ ମାମାକୁ। ଆଜିର ରେସିପିରେ ମୁଁ ଆଜି ଆପଣମାନଙ୍କୁ ଆମ୍ବୁଲ ଦିଆ ଭେଣ୍ଡି ଆଳୁର ବେସର କରିକି ଦେଖେଇବି। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ତ ଚାଲନ୍ତୁ, ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଭେଣ୍ଡିର ଏ ରେସିପି କରିବା ପାଇଁ ମୁଁ ଭେଣ୍ଡିକି ଏଇ ସାଇଜ୍ର କାଟି ନେଇଛି ଆଉ ଆଳୁକୁ ଚୋପା ଛଡ଼େଇକି ଧୋଇକି କାଟିକି ନେଇଯାଇଛି। ଆଉ ଏଇଠି ଭେଣ୍ଡିର ବେସର ପ୍ରସ୍ତୁତ କରିବା ପାଇଁ ମୁଁ ଏଠି କିଛି ନେଇଛି ପିଆଜ, ରସୁଣ, ଜିରା, ସୋରିଷ, ଶୁଖା ଲଙ୍କା ଆଉ ତେଜପତ୍ରକୁ ଖଣ୍ଡ କରି। ଏବେ ଏ ମସଲା ସବୁକୁ ମୁଁ ଗୋଟେ ପେଷ୍ଟ ବନେଇ ନେବି। ଏବେ ଦେଖନ୍ତୁ, ଭେଣ୍ଡି ପାଇଁକା ବେସର ଏବେ ପ୍ରସ୍ତୁତ ହେଇସାରିଛି। ମୁଁ ଆସୁଛି ନେକ୍ସଟ ଷ୍ଟେପକୁ। କଢ଼େଇ ଗରମ କରିକି ବସେଇ ଦେଇଛି, ସେଥିରେ ତେଲ କିଛି ପକାଇଛି ଆଉ କାଟିକି ରଖିଥିବା ଭେଣ୍ଡିକୁ ପକାଇଦେଲି। ଆଉ ଭେଣ୍ଡିକୁ ପକାଇ ସାରି ମୁଁ ଏଥିରେ କିଛି ପକାଉଛି ହଳଦୀ ଆଉ ଅଳ୍ପ ଲୁଣକୁ ପକାଇ ଆକୁ କିଛି ସମୟ ପାଇଁ ଫ୍ରାଏ କରିନେବି। ତ ଏଠି ଭେଣ୍ଡି ଭାଜି ହେଇସାରିଲାଣି, 2 ମିନିଟ୍ ପର୍ଯ୍ୟନ୍ତ ଭାଜି ସାରିଛି। ଏବେ ଭେଣ୍ଡି ହେଇସାରିଲାଣି, ଆକୁ ଏବେ ଗୋଟେ ଜାଗାରେ ଖାଲି କରିଦେବି। ଭେଣ୍ଡିକୁ ରଖି ସାରିବା ପରେ ମୁଁ କଢ଼େଇକୁ ଅଳ୍ପ ଧୋଇ ନେବି ଭିତରଟା, କାରଣ ମୋତେ ଲାଗେ କି ଭେଣ୍ଡିର ଲାଳ ଅଂଶଟା ଆଳୁ ଭାଜିଲା ବେଳେ ସେ ଲାଗିଯାଇଥାଏ। ଆପଣଙ୍କୁ ଯଦି ସେମିତି ଠିକ୍ ଲାଗେ, ତ ଆପଣ ସେମିତି ହିଁ ଭାଜିପାରିବେ ଆଳୁକୁ। ତ ମୁଁ ଏଠି କଢ଼େଇ ଗରମ ହେଇଯାଇଛି, ମୁଁ ଏଥିରେ କିଛି ତେଲ ଦେଇଛି ଫୁଟିବା ପାଇଁ। ସୋରିଷ ପକାଇଛି। ଏଠି ସୋରିଷ ଫୁଟି ଯାଇଛି, ତ ମୁଁ ଏଠି କାଟିକି ରଖିଥିବା ଆଳୁକୁ ପକାଇକି ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ କିଛି ସମୟ ଭାଜି ନେବି। ଏବେ ଦେଖନ୍ତୁ, ଆଳୁ ଭଲରେ ଭାଜି ହେଇସାରିଲାଣି। ଏବେ ମୁଁ ରଖିଥିବା ବେସର ବା ମସଲାକୁ ତା ଦେହରେ ପକାଇକି କିଛି ସମୟ ପାଇଁ କଷିବି। ତ ମୁଁ ଏବେ ମସଲାକୁ ପକାଇ ଦେଇଛି। ଏଥିରେ ମୁଁ ପକାଉଛି କିଛି କାଶ୍ମୀରୀ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ହଳଦୀକୁ ପକାଇ ଆକୁ ଭଲରେ କଷିବି। ଏବେ ଦେଖନ୍ତୁ, ମସଲା ଶୁଖା ହେଇସାରିଲାଣି, ଭଲରେ କଷି ହେଇଗଲାଣି। ତ ମୁଁ ଏଥିରେ ଆଡ଼୍ କରିବି ପାଣି। ଆପଣଙ୍କୁ ଯେତିକି ପାଣି ଆବଶ୍ୟକ, ଆପଣ ସେତିକି ହିଁ ପାଣି ଦେବେ। ପାଣିକୁ ଦେଇ ସାରିଲା ପରେ ୟାକୁ ଭଲ ଭାବରେ ମିକ୍ସ କରିନେବି। ତାପରେ ମୁଁ ଏଥିରେ ପକାଇବି ସ୍ୱାଦ ଅନୁସାରେ ଲୁଣ। ଆକୁ କିଛି ସମୟ କଭର୍ କରିନେବି, ଆଳୁକୁ ସିଝିବାକୁ ଛାଡ଼ିଦେବି। ଏବେ ଆଳୁ ଭଲରେ ସିଝି ଯାଇଛି। ତ ଏବେ ମୁଁ ଭାଜିକି ରଖିଥିବା ଭେଣ୍ଡିକୁ ପକାଇ ନେବି ଆଉ ତାକୁ କିଛି ସମୟ ପାଇଁ ଫୁଟିବାକୁ ଛାଡ଼ିଦେବି। ଭେଣ୍ଡି ପକାଇ ସାରିଲା ପରେ ଇଏ ଭଲରେ ଫୁଟି ଯାଇଛି। ତ ମୁଁ ଏଥିରେ ଦୁଇ ଖଣ୍ଡ ଆମ୍ବୁଲକୁ ପକାଇ ନେବି ଆଉ ଭଲରେ ମିକ୍ସ କରିନେବି। ଏବେ ରେଡ଼ି ହେଇଯାଇଛି ଭେଣ୍ଡି ଆଳୁର ବେସର। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।